ଛୁଆ ଭଲ ଅଛି? ଭଲ ଅଛି। ଆଚ୍ଛା, ଛୁଆକୁ 6 ମାସ ପୁରିଗଲା। ହଁ, ଏବେ 7 ମାସ ଚାଲିବ, ତେଣୁ ଛୁଆର ଅନ୍ନପ୍ରସନ କରିବା। ଦିଦି କଳେ ଛୁଆଙ୍କୁ ଅନ୍ନପ୍ରସନ କରିବା। ଛୁଆର 6 ମାସ ପୁରିଗଲା ତ, ତେଣୁ ସେ ଏଇନା ବାହାର ଖାଦ୍ୟ ଖାଇବ, ତେଣୁ ତାକୁ ଟିକେ ମାଆର ଯେତିକି କ୍ଷୀର ସେ ପିଉଥିଲା 6 ମାସ ପୂର୍ବରୁ, ଏଇନା ସେ ତାର ବୟସ ବଢିବା ସାଙ୍ଗେ ସାଙ୍ଗେ ଖାଦ୍ୟ ଟିକେ ବଢେଇବା ଦରକାର, ତେଣୁ ତାର ମା କ୍ଷୀର ତାକୁ ସେ ଛୁଆ ପାଇଁ ଯଥେଷ୍ଟ ହବନି, ସେଥିପାଇଁ ତାକୁ ବାହାର ଖାଦ୍ୟ ଟିକେ ତାକୁ ବର୍ତ୍ତମାନ ଖୁଆଇବା ପାଇଁ ପଡିବ। ଆମ ଅଙ୍ଗନବାଡ଼ିରୁ ଯୋଉ ଛତୁଆ ମିଳୁଛି, ସେ ଛତୁଆରୁ ଆମେ ଆଜି ଛୁଆ ପାଇଁ ଅନ୍ନପ୍ରସନ କରିବା। ଛତୁଆରେ ଗହମ, ବୁଟ, ଚିନାବାଦାମ, ଚିନି ସବୁ ମିଶିଛି। ଆକୁ ନେଇକି କଡ଼େଇରେ ଚୁଲିରେ ବସେଇକି କଡ଼େଇରେ ତେଲ ଦେଇକି ତାକୁ ଟିକେ ଭାଜି ଦେବା। ତାକୁ ଆଉ ଟିକେ ଭାଜି ଦେଇକି ପାଣି ଢାଳିକି ତାକୁ ଟିକେ ପତଳା କରିକି ଛୁଆକୁ ଖୁଆଇବା। ଦେବା ଆଉ ଟିକେ ଫୁଲ ଦେବା, ଦେଇକି ତାକୁ ଖୁଆଇବା ନା। ଆଉ ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଦେଖିବ ଖାଦ୍ୟଟା ପୁରା କଠିନ ହବନି କି ପୁରା ପାଣିଆ ହବନି, ଟିକେ ଅର୍ଦ୍ଧ ତରଳ ଥିବ। ଦିଦି ଛୁଆକୁ କେତେଥର ଖାଇବାକୁ ଦିଆଯିବ? ଛୁଆକୁ ଦିନକୁ 2-3 ଥର ଖାଇବାକୁ ଦବ, 2-3 ଚାମଚ ଲେଖାଏଁ ଖାଇବାକୁ ଦବ। ଦିଦି ଛତୁଆ ଗୁଣ୍ଡ ନ ଦେଇକି ଆଉ ଅନ୍ୟ ପ୍ରକାର ଦେଇପାରିଲେ ହବନି? ହଁ ହବ, ଦେଇ ହବ। ଚାଉଳକୁ ବତରେଇକି ତାକୁ ବାଟିକି ଘୁରା କରିକି ଦେବି ଛୁଆକୁ ଖାଇବା ପାଇଁ। ଏ ବାହାର ଖାଦ୍ୟ ସହିତ ମା କ୍ଷୀର ବି ଚାଲୁ ରହିବ। ଛୁଆ ବାହାର ଖାଦ୍ୟ ଖାଇଲା ବୋଲି ମା କ୍ଷୀର ବନ୍ଦ କରିବନି। ଛୁଆକୁ ଦିନକୁ 2-3 ଥର ଖାଇବାକୁ ଦବ, 2-3 ଚାମଚ ଲେଖାଏଁ ଖାଇବାକୁ ଦବ। ତାପରେ ଘରେ ତମର ଯୋଉ କହୁଥିଲ ଚୁଡା କି ଚାଉଳ ଘୁରା କରିକି ଦବା ପାଇଁ ମାଣ୍ଡିଆ, ସେଗୁଡାକ ବି ତା ସାଙ୍ଗରେ ୟାକୁ ଦେବ ଗୋଟେ ଥର, ତାକୁ ଗୋଟେ ଥର ଦେଇକି ଦେଖିବ ସେ କୋଉ ଖାଦ୍ୟଟା ବେଶୀ ଗ୍ରହଣ କରୁଛି କି ଭଲ ଲାଗୁଛି ତାକୁ, ସେଇଟା ସେ ଖାଇଲା ପରେ ତାକୁ ସେଇ ଖାଦ୍ୟରୁ ଆସ୍ତେ ଆସ୍ତେ ତାକୁ। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହାଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।